মনে পড়তো ଆପଣ ଜଳିବ ଇଏଗୁରା ରହିଲା ରାବଣ କୋଉଠି ତା ଜଳିଲା ତା ମୁଣ୍ଡୁରା ଜଳିଲା ତା ହାତ ଗୁରା ତ ରହିଲା ଆଉ ତା ଗୋଡ଼ ଗୁରା ତ ରହିଲା ଆଉ ରାବଣ କୁଆଡେ ଜଳିଲା ଖାଲି କାଗଜରା ଜଳିଗଲା ରାବଣ କୋଉଠି ଜଳିଲାନି ଦେଖିଆ କଲ ରାବଣ ତା ଝିଅ ହାତ ସବୁରା ପୁଡ଼ିବ ନା ତା ଡେଣା ଫେଣା କାହିଁ ପୁଡ଼ି ଯାଇ ତ ରାବଣ ଫୋଡ଼ ଏମିତି ପୁଡ଼ା ଯାଏ ରାବଣ ତା ଖୁଆ ତା ଡେଣା ତା ଗୋଡ଼ ସବୁ ପୁଡ଼ିବ